ରାବଣ ପୋଡ଼ି ସବୁଠି ଅଛି, କିନ୍ତୁ ପୁରୀରେ ଆମ ଶ୍ରୀକ୍ଷେତ୍ରରେ ଆମ୍ବଳା ଖାଯା ରାବଣଟି ପୂଜା ପାଏ। ଆମେ ପରମ୍ପରା ଆମେ ଦେଖି ଆସୁ ରାବଣଠି ଆମେ ବୁଝିବା ଦିନଠୁ ଆମର ପ୍ରତିବର୍ଷ ଯେଉଁ କହିଲେ ସେ ପରମ୍ପରା ରାବଣଠି ପୂଜା ପାଏ ଏଠି ଏ ଲୋକନାଥ ବିଜୟସ୍ଥଳୀ ଇଏ ବଡ଼ାଘାଟ ଜାଗାର। ଏଠି ଆମର ଶିବ ପାର୍ବତୀ ନନ୍ଦୀ ସବୁ ଅଛନ୍ତି, ରାବଣ ବି ଅଛନ୍ତି, ସବୁ ପୂଜା ପାଆନ୍ତି ସମସ୍ତେ। असुर जिहाधारिणी शत्रु संहारकारिणी